ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବେ ପାନ୍ କାର୍ଡ଼ ବନାଇବା ବହୁତ ସହଜ କରିଦେଇଛନ୍ତି। ପ୍ରଥମେ ଆପଣ ପାନ୍ କାର୍ଡ଼ ବନାଇବା ପାଇଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ୁଥିଲା ଆଉ 150ରୁ 200 ଟଙ୍କା ଦେବାକୁ ପଡ଼ୁଥିଲା ଆଉ ପାନ୍ କାର୍ଡ଼ ଆସିବା ପାଇଁ କିଛି ଦିନ ୱେଟ୍ କରିବାକୁ ମଧ୍ୟ ପଡ଼ୁଥିଲା। ଏବେ ଆପଣ କୌଣସି ଡକୁମେଣ୍ଟ ଅପଲୋଡ଼ ନ କରି ମଧ୍ୟ ପାନ୍ କାର୍ଡ଼ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ 5 ମିନିଟ୍ ଭିତରେ ଆପଣଙ୍କ ପାନ୍ କାର୍ଡ଼ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ତ ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି, ଆପଣ କେମିତି 5 ମିନିଟ୍ ଭିତରେ ଫ୍ରିରେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ପାନ୍ କାର୍ଡ଼ ଇନକମ୍ ଟ୍ୟାକ୍ସ। ତାପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଓପେନ୍ ହେଇଯିବ। ଆସୁଥିବା ପ୍ରଥମ ୱେବସାଇଟ୍ଟି incometaxindiaefiling.gov.in, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଏହିପରି ଓପେନ୍ ହେଇଯିବ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ପ୍ରଥମେ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆଉ ସେକେଣ୍ଡ, ଯଦି ଆପଣ ଆଗରୁ ପାନ୍ କାର୍ଡ଼ ଆପ୍ଲାଏ କରିସାରିଛନ୍ତି, ତାହେଲେ ଆପଣ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ନ୍ୟୁ ପାନ୍ କାର୍ଡ଼ ଆପ୍ଲାଏ କରିବା। ନ୍ୟୁ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଗେଟ୍ ନ୍ୟୁ ପାନ୍ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ନ୍ୟୁ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଆପଣଙ୍କର ଆସିଯିବ। ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ ତଳେ ଏଠି ଏଣ୍ଟର କ୍ୟାପଚାରେ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ ମୁଁ ଆଧାର କାର୍ଡ଼ ନମ୍ବର ଆଉ କ୍ୟାପଚା ଦେଇଦେଉଛି। ଆଧାର ନମ୍ବର ଆଉ କ୍ୟାପଚା ଦେଇସାରିଲା ପରେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣଙ୍କୁ କନଫର୍ମ କରିବାକୁ ପଡ଼ିବ, ଆପଣ ଆଗରୁ କେବେ ପାନ୍ କାର୍ଡ଼ ବନେଇ ନାହାନ୍ତି। ସେକେଣ୍ଡ, ଆପଣଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଅଛି। ଥାର୍ଡ଼, ଆଉ ଆପଣଙ୍କ ଆଧାର କାର୍ଡ଼ରେ କମ୍ପ୍ଲିଟ୍ ଡେଟ୍ ଅଫ୍ ବାର୍ଥ ଅଛି। ଆଉ ଫୋର୍ଥ, ଆପଣ ମାଇନର ହୋଇନଥିବେ। ତାପରେ ଏଠି ଏକ ଚେକ୍ ବକ୍ସ ଅଛି, "I confirm that", ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ଆପଣ ଏଠାରେ OTP ଦିଅନ୍ତୁ। OTP ଦେଇସାରିଲା ପରେ ଲେଫ୍ଟ ସାଇଡ଼୍ରେ ଏକ ଚେକ୍ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ "Validate Aadhaar OTP and continue" option ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସବୁ ଡିଟେଲ୍ସ ଏଠାରେ ଆଧାର କାର୍ଡ଼ରୁ କପି ହୋଇଯିବ। ଏବେ ଆପଣଙ୍କୁ ତିନୋଟି ପଏଣ୍ଟ କନଫର୍ମ କରିବାକୁ ପଡ଼ିବ। ଫାର୍ଷ୍ଟ, ପ୍ରଥମେ ଆଗରୁ ଆପଣ କେବେ ପାନ୍ କାର୍ଡ଼ ବନାଇ ନାହାନ୍ତି। ଆଉ ସେକେଣ୍ଡ, ଯଦି ଆପଣ ପାନ୍ କାର୍ଡ଼ ଆଗରୁ ବନାଇଥିବେ, ଧରା ପଡ଼ିଲେ ଆପଣଙ୍କୁ ସେକ୍ସନ୍ 272B ଅନୁସାରେ ଆପଣଙ୍କୁ 10,000 ଟଙ୍କା ପେନାଲ୍ଟି ପଡ଼ିବ। ଆଉ ଥାର୍ଡ଼, ଆପଣ ଇନକମ୍ ଟ୍ୟାକ୍ସ ରୁଲ୍ 1962ର ଅଣ୍ଡରରେ ଆଧାର card base for PAN card ବନାଇବା ପାଇଁ ପରମିସନ୍ ଦେଉଛନ୍ତି। ତାପରେ "I accept that" ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ପାନ୍ ରିକ୍ୱେଷ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପେନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ପାନ୍ କାର୍ଡ଼ ରିକ୍ୱେଷ୍ଟ ଆପ୍ଲାଏ ହୋଇଯାଇଛି ଏବଂ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ନମ୍ବର ଦିଆଯାଇଛି। ଏଠି ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ନହେଲେ ପାନ୍ କାର୍ଡ଼ ଷ୍ଟାଟସ୍ ଚେକ୍ କରିବା ପାଇଁ ପୁଣି ଏହି ୱେବସାଇଟ୍କୁ ଆସିବେ। ତାପରେ "Check status and download PAN" option ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ତାପରେ ଏଠାରେ କ୍ୟାପଚା ଟାଇପ୍ କରନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଆଉ ଏକ OTP ଯିବ। ସେ OTP ନମ୍ବରକୁ ଏଠି ଦିଅନ୍ତୁ। OTP number ଦେଇସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଏବେ ଦେଖିପାରୁଥିବେ, ପାନ୍ ଆଲଟମେଣ୍ଟ ସକ୍ସେସଫୁଲ୍ ହୋଇଯାଇଛି। ଆପଣଙ୍କୁ 1 ମିନିଟ୍ ବି ଲାଗିଲାନି, ବଟ୍ ଆପଣଙ୍କର ପାନ୍ କାର୍ଡ଼ ହୋଇଯାଇଛି। ଆପଣ ଡାଉନଲୋଡ଼ ପାନ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଓପେନ୍ କରନ୍ତୁ। ଏଠାରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ପାସୱାର୍ଡ଼ ଅଟେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ date of birth 16 May 1996, ତ ଆପଣଙ୍କର ପାସୱାର୍ଡ଼ ହେବ 16051996। Date of birth ଦେଇସାରିଲା ପରେ ଓକେରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ପାନ୍ କାର୍ଡ଼ଟି ଓପେନ୍ ହେଇଯିବ। ଏହି ପାନ୍ କାର୍ଡ଼କୁ ଆପଣ ପ୍ରିଣ୍ଟ କରି ୟୁଜ୍ କରିପାରିବେ। ଏଠାରେ ଆପଣଙ୍କୁ ସିଗ୍ନେଚର କରିବାକୁ ମଧ୍ୟ ପଡ଼ିବନି, କାରଣ ଏଠାରେ ଆପଣଙ୍କୁ ଏକ ବାରକୋଡ଼ ଦିଆଯାଇଛି, ଯାହା ଏହାକୁ ଭେରିଫାଏ କରିବା ପାଇଁ ୟୁଜ୍ କରାଯାଇଥାଏ। ସୋ I Hope ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।